କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଲକ୍ଡାଉନ୍କୁ ମେ 1 ତାରିଖ ଯାଏଁ ବଢ଼ାଇଛନ୍ତି। ଅନ୍ୟପଟେ ଆବଶ୍ୟକ ଜିନିଷପତ୍ର କିଣିବାକୁ ସମୟସୀମା 6 ଘଣ୍ଟାରୁ 4 ଘଣ୍ଟାକୁ କମାଇ ଦେଇଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଦୋକାନ ଖୋଲି ପ୍ରଶାସନ ଆଖିରେ ଧୂଳି ଦେଇ କୋଭିଡ୍ ନିୟମକୁ ଉଲ୍ଲଂଘନ କରି ନିଜର ବ୍ୟବସାୟ ଚଳାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଖବର ପାଇ ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ ଏବଂ ଉପଖଣ୍ଡୀୟ ଆରକ୍ଷୀ ଅଧୀକ୍ଷକ ଦିନେଶ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଉମରକୋଟ ସହରର ବିଭିନ୍ନ ଦୋକାନରେ ଅଚାନକ ଚଢ଼ାଉ କରିଥିଲେ। ବେନିୟମ ଭାବରେ ବ୍ୟବସାୟ ଚଳାଉଥିବା ଗୋଟିଏ ଲୁଗା ଦୋକାନ, ଗୋଟିଏ ଚପଲ ଦୋକାନ ସହ ଝରିଗାଁ ରାସ୍ତାରେ ଥିବା ଏକ ମଦ ଦୋକାନକୁ ସିଲ୍ କରିଛନ୍ତି। ଏହି 3 ଦୋକାନରୁ ପ୍ରତ୍ୟେକ 10,000 ଟଙ୍କା କରି ମୋଟ 30,000 ଟଙ୍କା ଜରିମାନା ଆଦାୟ କରାଯିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି। ଦେଖନ୍ତୁ, ଯେହେତୁ ଆମର କୋଭିଡ୍ ଏନଫୋର୍ସମେଣ୍ଟ ଚାଲିଛି ପୋଲିସ ଟିମ୍ ସହିତ, ଆମର ଆଇଏସି ଏସ୍ଡିପିଓ ସମସ୍ତେ ଅଛନ୍ତୁ। ବର୍ତ୍ତମାନ ସକାଳୁ ଏନଫୋର୍ସମେଣ୍ଟ ଚାଲିଛି, ବର୍ତ୍ତମାନ 3ଟା ଦୋକାନ ସିଲ୍ ହେଇଛି କୋଭିଡ୍ ନିୟମ ଉଲ୍ଲଂଘନ କରିବା ପାଇଁ। ଫାଇନ୍ ବର୍ତ୍ତମାନ 30,000 ଫାଇନ୍ ଆଦା ହେଇଛି। ଷ୍ଟିଲ୍ ବର୍ତ୍ତମାନ ତ ଆମର ପୋଲିସ ଟିମ୍ ସକାଳୁ ପେଟ୍ରୋଲିଂ ଅଛନ୍ତି, ଯେଉଁମାନେ ଅମାନିଆ ବୁଲୁଛନ୍ତି ତାଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।